सरकार का माल दरिया मेटा सरकार को टंका किभले अपव्यय होची तार ज्वलंत नमूना होची समन्वित आदिवासी उन्नयन संस्था आईटीडी द्वारा करंजिया शहर भीतर थिबा संगीत महाविद्यालय को लगी प्लॉट नंबर 1211 रे 1977/78 मसेरे निर्माण होइथिबा ए बासगृह ए घर गुडी करे केही भी कर्मचारी न रहिबा जको ए भांगी रुजी जीवा सहित एबे भूत कोठी साजिछि किछु वर्ष आगुरु से बासगृह गुडी करे कर्मचारी माने रहि आसथिले एवं गोटे बासगृह रे जुडिशियल मजिस्ट्रेट भी रहुथिले परवर्ती समय रे घर गुडी करे कोनोसी कर्मचारी न रहिबा कारणरु बासगृह गुडी को दिनक दिन नष्ट होबा लागिछि वर्तमान एहा एको प्रकार भूत कोठी आईटीडी ऑफिस जेतबेले हला तांगर स्टाफ क्वार्टर पई ए सब घर तयारी हला एठी भी हला बीएसएनएल टावर पाखरे मंगला मंदिर को पाखरे सेठी मध्ये हला एठी जेहेतु सबजज कोटा नुवा खोलिला सेतबेले सब पब्लिक मान को डिमांड अनुसार सबजज एठी रहुतले किंतु वर्तमान ओ सबजज रहुनांती से छाड़ी देलेनी हां किंतु ए घर रो मरामती नाही काहा को अलर्ट करा जाउनी कि यार रक्षणाबेक्षण नाही जहाँ फल कि लक्ष लक्ष टंका आज्ञा पानी रे पड़ुची ଦେଖନ୍ତୁ ମୁଁ ତ ନିଜେ ବି ଦେଖୁଛି ଆପଣ କ୍ୟାମେରା ଆପଣ ଦେଖିପାରିବେ କାନ୍ଥ ଏଠି ଭୂତ କୋଠିଠୁ ବି ହୀନ ଅବସ୍ଥା ପାଲଟି ଯାଇଛି ଏଠି ସରକାରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଇଏ ନଷ୍ଟ ହେଉଛି ଆଜି ଏଇ ବିଭାଗର ଅଧିକାରୀମାନେ ଯାଇ ବାହାରେ ଘରେ ଭଡ଼ା ରହୁଛନ୍ତି ପ୍ରାଇଭେଟ୍ ଘରେ ଭଡ଼ାରେ ରହୁଛନ୍ତି ତେଣୁ ଆମେ ଆପଣଙ୍କର ଏ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନଷ୍ଟ ହେବାରୁ ରକ୍ଷା କରି ତାର କେମିତି ଉଚିତ ରକ୍ଷଣାବେକ୍ଷଣ କରି ସେ କର୍ମଚାରୀମାନେ କେମିତି ଏ ଜାଗାରେ ପୁନର୍ବାର ଆସିକି ରହିପାରିବେ ସେ ପରିବେଶ ସେଠି ବନେଇବାର ଆବଶ୍ୟକତା ଅଛି ସେପରି କରଞ୍ଜିଆ ସହରରେ ସିଙ୍ଗଡ଼ା ଯିବା ରାସ୍ତାର 15 ୱାର୍ଡ଼ରେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଲାଗି ପ୍ଲଟ୍ ନମ୍ବର 1719/20 ତିନିଟି ବାସଗୃହ ନିର୍ମାଣ ହୋଇଥିଲା ଆଜିକୁ 20-25 ବର୍ଷ ଏହି ଘରଗୁଡ଼ିକରେ ମଧ୍ୟ କେହି ରହୁନାହାନ୍ତି ଫଳରେ ଏହା ମଦୁଆଙ୍କ ଆଡ୍ଡା ପାଲଟିଛି କରଞ୍ଜିଆ ସହରରେ 2 ମୁଖ୍ୟସ୍ଥଳେ ରହିଥିବା ଏହି ସରକାରୀ ବାସଗୃହଗୁଡ଼ିକ ପ୍ରଶାସନ ନଜରରେ ଥାଇ ବି ନଥିଲା ଭଳି ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ବାସଗୃହଗୁଡ଼ିକ ଏବେ ଭୂତକୋଠି 2019-20 ମରାମତି ହୋଇଥିବା କୁହାଯାଇଥିଲା 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା କିନ୍ତୁ ବାସ୍ତବରେ ଏଠାରେ ମାଟି ମୁଠାଏ ପଡ଼ିନି ଏଥିପ୍ରତି ସରକାରଙ୍କର ଦୃଷ୍ଟି ଆସୁନାହିଁ ତାଙ୍କର ସେ 5T ନାଁରେ ଶ୍ମଶାନ ଘାଟ ହେଉ ଏ ବାହାର ଚାକଚକ୍ୟ ଦେଖାଉଛନ୍ତି କିନ୍ତୁ ଏଇ ଆମର ସରକାରୀ ଗୃହ ସବୁ କିପରି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଭାଙ୍ଗି ତୁଟି ଯାଇଛି ତାର ମରାମତି ନିହାତି ଦରକାର ଆମର ସରକାରୀ କର୍ମଚାରୀମାନେ ବାହାରେ ଆସିକି ସବୁ ଭଡ଼ାରେ ରହୁଛନ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୁଁ ତାଙ୍କ ପାଇଁ ଆଜି ଦାବି କରୁଛି ସରକାର ଏହିସବୁ ସରକାରୀ ଗୃହ ସବୁ ଉପରେ ନିହାତି ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଏହାର ସ୍ଥାୟୀ ବ୍ୟବସ୍ଥା କରନ୍ତୁ ଏଗୁଡ଼ିକ ବର୍ତ୍ତମାନ ଭୂତକୋଟିରେ ପରିଣତ ହେଲାଣି ସଙ୍ଗୀତ ମହାବିଦ୍ୟାଳୟ ପାଖରେ ଯେଉଁ ବାସଗୃହଗୁଡ଼ିକ ନିର୍ମିତ ହୋଇଥିଲା ଅତୀତରେ ଏଠି ଅଧିକାରୀମାନେ ରହୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହୁଥିଲେ ଏପରିକି ସବଜଜ କରଞ୍ଜିଆରେ ମଧ୍ୟ ସେମାନେ ରହୁଥିଲେ ଏବେ ସେ ସବଜଜ ତାଙ୍କ ନିଜସ୍ୱ କ୍ୱାର୍ଟରକୁ ଉଠାଇଛନ୍ତି ଏହି ବାସଗୃହଗୁଡ଼ିକ ଏଇନା ଅନୁପଯୁକ୍ତ ହୋଇପଡ଼ିଲାଣି କେହି ରହୁନଥିବାରୁ ଅନେକ ଗୁଡ଼ିଏ ଘର ଭାଙ୍ଗିଗଲାଣି ସେହିଭଳି 15 ୱାର୍ଡ଼ ଯେଉଁଟିକି BSNL ଟାୱାର ଅଛି ଏଠି ଅନେକ ଗୁଡ଼ିଏ ଘର କରାହେଇଥିଲା ସେଇଠାରେ କର୍ମଚାରୀମାନେ ରହିବା ପାଇଁ ରାଜସ୍ୱ ବିଭାଗରେ ବି ମଧ୍ୟ ଅନେକ ଗୃହ ନିର୍ମାଣ ହୋଇଥିଲା ସେଠାରେ ବର୍ତ୍ତମାନ କେହି ରହୁନାହାନ୍ତି ସେଇ ଘରଗୁଡ଼ିକ ବର୍ତ୍ତମାନ ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀରେ ପରିଣତ ହୋଇଛି ଘରଗୁଡ଼ିକର ଚାରିପାଖେ ଜଙ୍ଗଲ ନିଜ କାର୍ଯ୍ୟାଳୟର ନିଜସ୍ୱ ଗୃହ ଥିବା ସତ୍ତ୍ୱେ କର୍ମଚାରୀମାନେ ବାହାରେ ଘର ଭଡ଼ା ନେଇ ରହୁଥିବା ଦେଖିବାକୁ ମିଳିଛି ବଡ଼ ପ୍ରଶ୍ନ ଏହାର ଉତ୍ତର ଦେବ କି ଏହି ଘରଗୁଡ଼ିକର ପୁନରୁଦ୍ଧାର ହେବ କେବେ ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ